ବନ୍ଧୁଗଣ, ଆସନ୍ତୁ ଆମେ ଆଜି ମଘା ନକ୍ଷତ୍ର ସିଂହ ରାଶି ବିଷୟରେ ଜାଣିବା। ଦେଖନ୍ତୁ, କାଳଚକ୍ରର ଜାତକରେ ଏଭଳି ଥିବ, ମଝିରେ 10 ବିଭକ୍ତ 5 ଲେଖା ହେଇଥିବ। 10 ହେଉଛି 10 ନମ୍ବର ନକ୍ଷତ୍ର, ହେଉଛି ମଘା ନକ୍ଷତ୍ର। 5 ନମ୍ବର ରାଶି ହେଉଛି ସିଂହ ରାଶି ଏବଂ ଏଠି ସିଂହ ଘରେ ଚନ୍ଦ୍ର ଥିବ। ଏ ଦୁଇଟା ଯାକ ଥିଲେ ଆପଣ ଜାଣିବେ ଯେ ସିଂହ ରାଶି ଏବଂ ମଘା ନକ୍ଷତ୍ର। ମଘା ନକ୍ଷତ୍ର ଲୋକଙ୍କର ଚେହେରା ହେଉଛନ୍ତି ମଧ୍ୟମ ଉଚ୍ଚତା, ବାଳୁଆ ଦେହ ଟିକେ ଥାନ୍ତି। ସ୍ତ୍ରୀ ଲୋକମାନଙ୍କର ଚୁଟି ମଧ୍ୟ ବହଳିଆ ଥାଏ ଏବଂ ଲମ୍ବା ମଧ୍ୟ ଥାଏ। ସେମାନେ ଜନ୍ମ ବେଳେ ମାତୃଗୋଷ୍ଠୀ ଥାନ୍ତି, ମାଆଙ୍କ ଦେହ କିଛି ଖରାପ ହୋଇପାରେ କିମ୍ବା କଷ୍ଟରେ ଜନ୍ମ ହୋଇଥାନ୍ତି। ଏମାନଙ୍କର ଚରିତ୍ର ହେଉଛି ସେମାନେ କ୍ଷମତା ବାଲା, ସେମାନେ ଉଚ୍ଚ ଆସନ ଥାନ୍ତି। ସାଧାରଣତଃ ବଡ଼ ବଡ଼ ଆସନରେ ଏମାନେ ବସିପାରନ୍ତି। ସାଧାରଣତଃ ମଘା ମାନେ ହେଉଛି ଗୋଟେ ସିଂହାସନ। ତା'ର ଅର୍ଥ ଏମାନେ ସିଂହାସନକୁ ଯିବାର କ୍ଷମତା ହେବା ବା ରାଜା କିମ୍ବା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେବାର କ୍ଷମତା ଏମାନଙ୍କର ଥାଏ। ଏମାନେ ସାଧୁତା ଥାଏ, ବହୁତ ସାଧୁ ପ୍ରକୃତିର ଥାନ୍ତି, ଠକମକ ନଥାନ୍ତି। ଲକ୍ଷ୍ୟ ତଳରେ ପହଞ୍ଚିବା ଏମାନଙ୍କର ଗୋଟେ ଜୀବନର ଲକ୍ଷ୍ୟ ଥାଏ। ବଂଶ ପରମ୍ପରାକୁ ଭାରି ଭଲ ପାଆନ୍ତି, ସେଗୁଡ଼ିକୁ ପ୍ରକାଶ କରିଥାନ୍ତି, ସେମାନେ ସେଗୁଡ଼ିକୁ ମେଣ୍ଟେନ୍ କରିଥାନ୍ତି। ନୈତିକତାର ଗୋଟେ ଜ୍ୱଳନ୍ତ ଉଦାହରଣ ଏମାନେ ସମ୍ମାନ ଦିଅନ୍ତି ଏବଂ ସମ୍ମାନ ମଧ୍ୟ ପାଆନ୍ତି। କଠିନ ପରିଶ୍ରମୀ, ଯେଉଁ ଜିନିଷରେ ରହିଲେ ସେମାନେ କଠିନ ପରିଶ୍ରମ, ଯେଉଁ ସଂସ୍ଥାରେ ରହିଲେ କି ଯେଉଁ କାମରେ ରହିଲେ ସେମାନେ କଠିନ ପରିଶ୍ରମ କରିଥାନ୍ତି। ବଡ଼କୁ ସମ୍ମାନ କରନ୍ତି, ଉଚ୍ଚ ଲୋକକୁ ସମ୍ମାନ କରିବା ତାଙ୍କମାନଙ୍କର ଗୋଟେ ଭଲ ଗୁଣ। ସେମାନେ ଭାଗ୍ୟବାନ ଥାନ୍ତି। ସବୁ ବିଦ୍ୟାରେ ଧୁରନ୍ଧର। କେଉଁ ବିଦ୍ୟାରେ ଯେତେ ସେମାନେ କମ୍ ହୋଇପାରିବେ କି କେଉଁ ପ୍ରଫେସନରେ ନ ଯାଇପାରିବେ ସେମିତି କିଛି ନାହିଁ, ସବୁ ପ୍ରଫେସନରେ ଉଚ୍ଚକୁ ଯାଇପାରିବେ। ସେମାନଙ୍କ କଥା ନରମ ଥାନ୍ତି। ନିନ୍ଦୁକ ଲୋକଙ୍କୁ ଘୃଣା କରନ୍ତି। ସେମାନେ ଈଶ୍ୱର ଭୟାଳୁ ଥାନ୍ତି, ଈଶ୍ୱର ବିଶ୍ୱାସୀ ଥାନ୍ତି ଏବଂ ଈଶ୍ୱର ଭୟାଳୁ ମଧ୍ୟ ଥାନ୍ତି। ସେମାନେ ସିଧାସଳଖ ଭଲ ଲୋକ ହୋଇଥିବାରୁ ବହୁତ ଶତ୍ରୁ ତାଙ୍କ ମୁହଁ ଉପରେ କହିପାରନ୍ତିନି, ଗୁପ୍ତ ଶତ୍ରୁ ତେଣୁ ଥାନ୍ତି। ସେବାକାରୀ, ଲୋକଙ୍କୁ ସେବା କରନ୍ତି, ପରୋପକାରୀ ଲୋକ ଥାନ୍ତି। ସେମାନେ ପୁରସ୍କାର ପାଇଥାନ୍ତି, ସମାଜରେ ରେକଗ୍ନାଇଜେସନ୍ ମଧ୍ୟ ପାଇଥାନ୍ତି। ସେମାନେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି ଏବଂ କାର୍ଯ୍ୟକୁ ପରିଚାଳନା ମଧ୍ୟ କରନ୍ତି। ସେମାନେ ବହୁତ ଇମୋସନାଲ୍ ଥାନ୍ତି, ବହୁତ ଧୈର୍ଯ୍ୟବାନ ଥାନ୍ତି। ନିଜ ପ୍ରଫେସନ୍, ଯେଉଁ ପ୍ରଫେସନ୍ରେ ଥାନ୍ତୁ ସେଥିରେ ହେଡ଼୍ ହେବାର ସମ୍ଭାବନା ଥାଏ। ସେମାନେ ବସ୍ତୁଭୋଗୀ ଥାନ୍ତି, ଲିଡ଼ରସିପ୍ କ୍ୱାଲିଟି ମଧ୍ୟ ଥାଏ। ଜନ୍ମଗତ ସେମାନେ ନେତା, ଉଚ୍ଚ ସାମାଜିକ ପୋଜିସନ୍ ଥାନ୍ତି। ସେମାନେ ଧନୀ ହୋଇଥାନ୍ତି। ବହୁ ବନ୍ଧୁ ଥାନ୍ତି, ବହୁ ଲୋକଙ୍କ ସାଙ୍ଗରେ ମିଶନ୍ତି, ଇଏ କରନ୍ତି। ସେମାନେ ପିତୃଦୋଷ ଥିଲେ ନିବାରଣ କରିବା ନିହାତି ଦରକାର। ସେମାନେ ସାହସୀ ଥାନ୍ତି, ଦୃଢ଼ ଥାନ୍ତି, ନିଜେ ଯାହା ଭାବିଥାନ୍ତି ସେଇଆକୁ କରନ୍ତି, ସେଥିରେ ଦୃଢ଼ ଥାନ୍ତି। ସେମାନେ ଭାଗ୍ୟବାନ ମଧ୍ୟ ଥାନ୍ତି, ଜନ୍ମରୁ ଭାଗ୍ୟବାନ ଥାନ୍ତି। ଚତୁର ଥାନ୍ତି, ସେମାନେ ଭଲ କୂଟନୀତିଜ୍ଞ ହୋଇପାରିବେ। ସେମାନେ ବହୁତ ଉଚ୍ଚ ଆକାଂକ୍ଷୀ ହୋଇପାରିବେ। ବିବାହ ସାଧାରଣତଃ ସେମାନଙ୍କର 27 ବର୍ଷ ପରେ ହୁଏ, ଭଲରେ ରୁହନ୍ତି। ମହିଳାମାନେ ସାଧାରଣତଃ କଳିପ୍ରିୟ ଥାନ୍ତି। ଘରେ ତାଙ୍କ ଯୋଗୁଁ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେବାର ଥାଏ। ସେମାନେ ଟିକେ ଡୋମିନେଟିଂ ନେଚର୍ର ଥାନ୍ତି, କଳିପ୍ରିୟ ଥାନ୍ତି, ରାଗି, ସର୍ଟ ଟେମ୍ପର୍ ଥାନ୍ତି, ରାଗି ଥାନ୍ତି। ସେମାନେ ବସ୍ତୁଭୋଗୀ ଥାନ୍ତି, ବସ୍ତୁକୁ ଲକ୍ଜୁରୀ ଲାଇଫ୍ ଦିଅନ୍ତି, ଈଶ୍ୱର ବିଶ୍ୱାସୀ ଥାନ୍ତି। ଯଦି ମହିଳାମାନଙ୍କର ବୃହସ୍ପତି ଉଚ୍ଚ ଜାଗାରେ ଥାଏ, ସେମାନେ ଉଚ୍ଚ ପଦବୀ, ବଡ଼ ବଡ଼ ପୋଷ୍ଟରେ ସେମାନେ ରୁହନ୍ତି। ସରକାରୀ ହେଉ, ବେସରକାରୀ ହେଉ, ଯେଉଁଥିରେ ହେଉ ସେମାନେ ବଡ଼ ଘରେ, ଧନୀ ଘରେ ବି ମଧ୍ୟ ବିବାହ ହୁଏ। ସେମାନେ ଲକ୍ଜୁରୀ ଲାଇଫ୍ ତ ଯଦି ସ୍ମାର୍ଟ ଥାନ୍ତି, ଇଣ୍ଟେଲିଜେଣ୍ଟ ଥାନ୍ତି। ମହିଳାମାନେ ସ୍ୱାଧୀନଚେତା ଥାନ୍ତି ଏବଂ ହୃଦୟବାନ ଥାନ୍ତି, ଶିକ୍ଷିତ ଥାନ୍ତି। ତାଙ୍କ ପିଲାମାନେ ମଧ୍ୟ ସ୍ମାର୍ଟ ଥାନ୍ତି, ଚାଲାକ ପିଲାମାନେ ଜନ୍ମ ହୋଇଥାନ୍ତି। ମହିଳାମାନଙ୍କର ସାଧାରଣତଃ ମାନସିକ ରୋଗ, ପରିସ୍ରାଜନିତ ରୋଗ, ରକ୍ତଜନିତ ରୋଗ, ଜଣ୍ଡିସ୍ ରୋଗ ହେବାର ସମ୍ଭାବନା ଥାଏ। ମଘା ନକ୍ଷତ୍ର ଲୋକମାନେ ସବୁ ପ୍ରଫେସନରେ ସେ ଉଚ୍ଚକୁ ଯାଇପାରିବେ। ସିଂହାସନ ପାଇବାର ହେଡ଼୍ ପୋଷ୍ଟକୁ ଯିବାର ସମ୍ଭାବନା ଥାଏ। ବିଜନେସ୍ ତାଙ୍କର ମନ ନଥାଏ, ତଥାପି ବିଜନେସ୍ କଲେ ବି ଉଚ୍ଚକୁ ଉଠିପାରିବେ। ସେମାନେ କଠିନ ପରିଶ୍ରମ ଥାନ୍ତି। 27 ବର୍ଷ ପରେ ସାଧାରଣତଃ ବେଶୀ ଉନ୍ନତି ହୁଏ। ପ୍ରଫେସନରେ ସବୁଠାରୁ ଉଚ୍ଚକୁ ଯାଇପାରନ୍ତି। ପ୍ରଫେସନ୍ ବଦଳେ ମଝିରେ ମଝିରେ, ଯେଉଁମାନଙ୍କର ଉଚ୍ଚକୁ ଯାଇପାରନ୍ତିନି ସେମାନେ ବିଭିନ୍ନ ପ୍ରଫେସନ୍, ବେଟର୍ ପ୍ରଫେସନ୍କୁ ଯାଆନ୍ତି। ପୁରୁଷମାନଙ୍କର ସାଧାରଣତଃ ଅନ୍ଧାରକଣା, କ୍ୟାନ୍ସର, ଶ୍ୱାସରୋଗ 55 ବର୍ଷ ପରେ ହେବାର ସମ୍ଭାବନା ଥାଏ। ସେମାନେ ପିତୃଦୋଷ ନିବାରଣ, ଯଦି କିଛି କଷ୍ଟ ଥାଏ, କି ଅସୁବିଧା ଥାଏ କିମ୍ବା ସଫଳତା ମିଳୁନଥାଏ,
ତାହେଲେ କୌଣସି ଗ୍ରହ ଦୋଷ ଥବ। ତେଣୁ ସେମାନଙ୍କର ପ୍ରଥମ ମାନେ ପିତୃଦୋଷ ନିବାରଣ କରିବା ନିହାତି ଦରକାର। ଦେଖିକି ଜାତକ ବଡ଼କୁ ସମ୍ମାନ କରିବା ଦରକାର ଏବଂ ବ୍ରାହ୍ମଣ ପଣ୍ଡିତକୁ ଦାନ ଦରକାର। ବହୁତ ଲୋକ କହନ୍ତି ଆପଣ ଦେଉନାହାନ୍ତି, ଆପଣଙ୍କୁ ଖାଲି ଜ୍ୟୋତିଷ ଶାସ୍ତ୍ରରେ କେମିତି ଖାଲି ନିଅନ୍ତିନି, କିଛି ପଇସା ପତ୍ର ଦିଅନ୍ତି। ମୁଁ ସେଥିପାଇଁ QR କୋଡ଼୍ ଥମ୍ବନେଲ୍ରେ ଦେଇଛି, ଯଦି କେହି ଇଚ୍ଛୁକ ଥାନ୍ତି ଦେବେ, କମ୍ପଲସରି ନାହିଁ। ରାଶି ହେଉଛି 10-5 ସିଂହ ରାଶି। ପାଦ 4 ପାଦ। ପ୍ରଥମ ପାଦରେ ଜନ୍ମ ହୋଇଥିବା ଲୋକମାନେ ମଙ୍ଗଳ ଗ୍ରହ ଦ୍ୱାରା ପରିଚାଳିତ, ଇଚ୍ଛା ଶକ୍ତି ସମ୍ମାନାସ୍ପଦ ସେମାନେ ଥାନ୍ତି। ଦ୍ୱିତୀୟ ପାଦରେ ଯିଏ ଜନ୍ମ ହୋଇଥାନ୍ତି ସେମାନେ ଶୁକ୍ର ଗ୍ରହ ଦ୍ୱାରା ପରିଚାଳିତ, ଦାୟିତ୍ୱ, ବସ୍ତୁବାଦୀ, ଅନୁଷ୍ଠାନ ପ୍ରିୟ ଓ ଭଲ ଛବି ଥାଏ ସେମାନଙ୍କର। ତୃତୀୟ ଭଲ ଛବି ମାନେ ଭଲ ଇମେଜ୍ ଥାଏ ସମାଜରେ। ତୃତୀୟ ପାଦରେ ଯିଏ ଜନ୍ମ ହୋଇଥାନ୍ତି ସେମାନେ ବୁଧ ଗ୍ରହ ଦ୍ୱାରା ପରିଚାଳିତ, କଳା ପ୍ରିୟ, ଶିକ୍ଷିତ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଚତୁର୍ଥ ପାଦରେ ଯିଏ ଜନ୍ମ ହୋଇଥାନ୍ତି ଚନ୍ଦ୍ର ତାଙ୍କର ଲିଡ଼ିଂ ଗ୍ରହ ଥାଏ, ବଂଶ ପରମ୍ପରାବାଦୀ, ଖାନଦାନୀ, ଇମୋସନାଲ୍ ଲୋକ ଥାନ୍ତି। ମଘା ନକ୍ଷତ୍ରର ଦିଗ ହେଲା ପଶ୍ଚିମ ଦିଗ। ଏହା ତତ୍ତ୍ୱ ହେଲା ଜଳ ତତ୍ତ୍ୱ ରାଶି। ଗ୍ରହ ହେଲା ଲିଡ଼ିଂ ଗ୍ରହ କେତୁ। ଦେବତା ହେଲେ ଗଣେଶ ଏବଂ ପିତୃପୁରୁଷ। ଲିଙ୍ଗ ହେଲେ ସ୍ତ୍ରୀ ଲିଙ୍ଗ। ଏଇଟା ଅସଙ୍ଗତ ହେଲା ପୁନର୍ବସୁ, ଅଶ୍ଳେଷା। ଏ 2 ନକ୍ଷତ୍ରରେ ବିବାହ କଲେ ଅସୁବିଧା ହେବ। ଜନ୍ମ ମହାଦଶା ହେଲା କେତୁ ମହାଦଶାରେ ଜନ୍ମ, ତେଣୁ କେତୁ ମହାଦଶାରେ ଜନ୍ମ ହୋଇଥିବାରୁ ମାଆଙ୍କ ଦେହ ଟିକେ ଖରାପ ରହିବ ଜନ୍ମ ବେଳୁ। ଗଣ ହେଲା ରାକ୍ଷସ ଗଣ। ନାମ ମୂଳ ଅକ୍ଷର ମ, ମି, ମୁ, ମେ। ବାର ହେଲା ରବି, ସୋମ, ବୁଧବାର ହେଲା ଶୁଭବାର। ନାଡ଼ି ହେଲା କଫ। ରତ୍ନ ହେଲା କ୍ୟାଟ୍ସ ବା ବୈଦୁର୍ଯ୍ୟ। ରଙ୍ଗ ହେଲା କ୍ରିମ୍ କଲର୍, ଧଳା, ଈଷତ, ନୀଳ। ଶୁଭ ନମ୍ବର ହେଲା 7। 5, 10 ବି କିଛି ପରିମାଣରେ ଭଲ ହୋଇପାରେ। ଅକ୍ଷର ଶୁଭ ଅକ୍ଷର ହେଲା M ଅକ୍ଷର। ମନ୍ତ୍ର ହେଲା କେତୁଙ୍କ ମନ୍ତ୍ର, ବୀଜ ମନ୍ତ୍ର, ଗଣେଶଙ୍କ ମନ୍ତ୍ର ଜପିବାକୁ ଅନୁରୋଧ। ବନ୍ଧୁଗଣ, ଯଦି ଚ୍ୟାନେଲ୍ ଭଲ ଲାଗୁଛି ୟାକୁ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।